ହ୍ୟାଲୋ ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ ଓ ଏହାର ସମାଧାନ ବିଷୟରେ ଜାଣିଛେ। ଆଜି ପାଟିଗଣିତରେ ଏହି ସରଳ ସହ ସମୀକରଣର ପ୍ରୟୋଗ କରି କିପରି ସହଜରେ ସମାଧାନ କରିବା ତାହା ଜାଣିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନ। ଆସ ପିଲାମାନେ ଏକ ଉଦାହରଣ ମାଧ୍ୟମରେ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିର୍ମୂଳ କର। ସମାଧାନ। ମନେକର ପିତାଙ୍କ ବୟସ 100 ଏବଂ ପୁତ୍ରଙ୍କ ବୟସ 100। ପ୍ରଶ୍ନାନୁସାରେ ପିତାଙ୍କ ବୟସର ଦୁଇ ଗୁଣ ଅର୍ଥାତ୍ 2x ପ୍ଲସ୍ ପୁତ୍ର ବୟସର ସମଷ୍ଟି 105 ବର୍ଷ y ଇଜ୍ ଇକ୍ୱାଲ୍ ଟୁ 105 ଏବଂ ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି 75 ବର୍ଷ ଅର୍ଥାତ୍ x ପ୍ଲସ୍ 2y ଇଜ୍ ଇକ୍ୱାଲ୍ ଟୁ 75। ସମୀକରଣ ଦ୍ୱୟ टू एक्स प्लस वाई माइनस 105 इज इक्वल टू 0 एवं एक्स प्लस 2y माइनस 75 इज इक्वल टू 0। एठारे a1 इज इक्वल टू 2, b1 इज इक्वल टू 1 एवं c1 इज इक्वल टू माइनस 105 ଏବଂ a2 ଇଜ୍ ଇକ୍ୱାଲ୍ ଟୁ 1, b2 ଇଜ୍ ଇକ୍ୱାଲ୍ ଟୁ 2, c2 ଇଜ୍ ଇକ୍ୱାଲ୍ ଟୁ ମାଇନସ୍ 75। ପିଲାମାନେ, ଏହାକୁ ଆମେ ବଜ୍ରଗୁଣ ପଦ୍ଧତିରେ ସମାଧାନ କରିବା। ବଜ୍ରଗୁଣ ପଦ୍ଧତିର ସୂତ୍ରଟି ହେଲା x ବାଇ b1c2 ମାଇନସ୍ b2c1 ଇଜ୍ ଇକ୍ୱାଲ୍ ଟୁ y ବାଇ c1a2 ମାଇନସ୍ c2a1 ଇଜ୍ ଇକ୍ୱାଲ୍ ଟୁ 1 ବାଇ a1b2 ମାଇନସ୍ a2b1। ଡାଟ ଇମ୍ପ୍ଲାଇଜ୍ x ବାଇ b1 1 ଇଣ୍ଟୁ c2 ମାଇନସ୍ 75 ମାଇନସ୍ b2 2 ଗୁଣନ c1 ମାଇନସ୍ 105 ଇଜ୍ ଇକ୍ୱାଲ୍ ଟୁ y ବାଇ c1 ମାଇନସ୍ 105 ଗୁଣନ a2 1 ମାଇନସ୍ c2 ମାଇନସ୍ 75 ଗୁଣନ a1 2 ଇଜ୍ ଇକ୍ୱାଲ୍ ଟୁ 1 ବାଇ a1 2 ଗୁଣନ b2 2 ମାଇନସ୍ a2 1 ଗୁଣନ b1 1।
that implies xy minus 75 plus is equal to y by minus 105 plus 150 is equal to 1 by 4 minus 1. That implies x by 135 is equal to y by 45 is equal to 1 by 3. That implies x by 135 is equal to 1 by 3. That implies x is equal to 135 by 3. That implies x is equal to 45. Ebang y by 45 is equal to 1 by 3. That implies y is equal to 45 by 3. That implies y is equal to 15. ଏହି ସମୀକରଣ ଦ୍ୱାର ନିର୍ଣ୍ଣୟ ସମାଧାନ ହେଲା ଏକ୍ସ ଇକ୍ୱାଲ୍ ଟୁ 45 ଏବଂ ୱାଇ ଇକ୍ୱାଲ୍ ଟୁ 15, ଅର୍ଥାତ୍ ପିତାଙ୍କ ବୟସ ଇଜ୍ ଇକ୍ୱାଲ୍ ଟୁ 45 ବର୍ଷ ଓ ପୁତ୍ରଙ୍କ ବୟସ is equal to 15 ବର୍ଷ. ଆସ ପିଲାମାନେ ଅନ୍ୟ ଏକ ପାଟିଗଣିତ ପ୍ରଶ୍ନର ସମାଧାନ କରିବା. ପ୍ରଶ୍ନଟି ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର. ସମାଧାନ ମନେ କର, ସଂଖ୍ୟା ଦ୍ୱୟ x ଓ y ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137, ଅର୍ଥାତ୍ x plus y is equal to 137 ଏବଂ ସେମାନଙ୍କ ବିୟୋଗ ଫଳ 43, ଅର୍ଥାତ୍ x minus y is equal to 43. ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା. ସମୀକରଣ 2 କୁ ଯୋଗ କଲେ x plus y is equal to 137, x minus y is equal to 43. That implies 2x is equal to 180. That implies x is equal to 180 by 2. That implies x is equal to 90. ବର୍ତ୍ତମାନ ଆମେ ଏକ୍ସର ମାନ ପାଇଯାଇଛେ. ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ x plus y equal to 137 ରେ ପ୍ରୟୋଗ କଲେ ଆମେ ପାଇବା x plus y is equal to 137. That implies 90 plus y is equal to 137. That implies y is equal to 137 minus 90. That implies y is equal to 47. ବର୍ତ୍ତମାନ ଆମେ y ର ମୂଲ୍ୟ ବି ମଧ୍ୟ ପାଇଯାଇଛେ. Therefore, ସଂଖ୍ୟା ଦ୍ୱୟ 90
ଏବଂ 47। ପିଲାମାନେ ଆମେ ଦୁଇଟି ପାଟିଗଣିତ ପ୍ରଶ୍ନର ସମାଧାନ କଲେ। ତୁମର ଅଭ୍ୟାସ ପାଇଁ ପ୍ରଶ୍ନଟିଏ ପ୍ରଶ୍ନଟିଏ ହେଲା ABCD ଆୟତ କ୍ଷେତ୍ରର ଏବି ଇଜ୍ ଇକ୍ୱାଲ୍ ଟୁ 3x ପ୍ଲସ୍ ୱାଇ ସେମି, BC ଇଜ୍ ଇକ୍ୱାଲ୍ ଟୁ 3x ପ୍ଲସ୍ 2 ସେମି, CD ଇଜ୍ ଇକ୍ୱାଲ୍ ଟୁ 3y ମାଇନସ୍ 2x ସେମି ଓ DA ଇଜ୍ ଇକ୍ୱାଲ୍ ଟୁ 3y ପ୍ଲସ୍ 3 ସେମି। ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆମେ କ'ଣ ଶିଖିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣକୁ ବ୍ୟବହାର କରି ପାଟିଗଣିତ ପ୍ରଶ୍ନର ସମାଧାନ। ଆଜି ପାଇଁ ଏତିକି। ବାଏ ବାଏ।